କୁନିରଥରେ ବିଜେ ହେଲେ କାଳିଆ ସାଆନ୍ତ। 14 ବର୍ଷୀୟ ଭକ୍ତର ଭାବରେ କୁନିରଥରେ ବିରାଜିଲେ ମହାବାହୁ। ସେପରା ଭାବର ଠାକୁର ଛୋଟ ବଡ଼ ନ ଦେଖି ଭକ୍ତର ଭାବରେ ବନ୍ଧା ପଡ଼ି ଯାଆନ୍ତି ସିଏ। ସେତେବେଳେ ଘର ଅଗଣା ବି ପାଲଟି ଯାଏ ବଡ଼ ଦାଣ୍ଡ। ଚଳିତ ବର୍ଷ କୋଭିଡ୍ କଟକଣାକୁ ମାନି ପୁରୀ ନ ଯାଇ ଘରେ ଏକ ରଥ ତିଆରି କରିବାକୁ ମନ ବଳାଇଥିଲେ କୁନି ଭକ୍ତ ଦେବୀ। ସେ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର। ବୟସ 14, ଭୁବନେଶ୍ୱରରେ 9ମ ଶ୍ରେଣୀରେ ପଢ଼ନ୍ତି ସେ। ହେଲେ ପିଲାଟି ବେଳରୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଛନ୍ତି ନିଜକୁ। ଆଗରୁ ଅନେକ ଛୋଟ ଛୋଟ ରଥ ତିଆରି କରିଥିଲେ ମଧ୍ୟ ଏଥର ଟିକେ ନିଆରା କରିବାର ପ୍ରଚେଷ୍ଟା କରିଥିଲେ ସେ। ପାଠପଢ଼ାରୁ ସମୟ ବାହାର କରି ରଥ ତିଆରି କାମ ଆରମ୍ଭ କରିଥିଲେ। ପ୍ରାୟ 20ରୁ 22 ଦିନ ମଧ୍ୟରେ ରଥ ତିଆରି କାମ ସରିଥିଲା। କାଠପଟା, କାର୍ଡ଼ବୋର୍ଡ଼, କାଗଜ, କପଡ଼ା, ଅଠାରେ ତିଆରି ରଥ ଉପରେ ମାଟି ଘୋଡ଼ା ସହ କାଗଜ ପେଣ୍ଟିଂର କାରୁକାର୍ଯ୍ୟ ସତରେ ବେଶ ମନଛୁଆ। ସତେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ଅବିକଳ ନନ୍ଦିଘୋଷଟିଏ ଗଢ଼ି ଚାଲିଛି ବଡ଼ ଦାଣ୍ଡରେ। ରଥ ତିଆରିର ଶ୍ରେୟ ଟ୍ୟୁସନ୍ ସାର୍ ଆଶୁତୋଷ ମିଶ୍ରଙ୍କୁ ଦେବା ସହ ତାଙ୍କର ସହଯୋଗ ନଥିଲେ ଏହା ସମ୍ଭବ ହୋଇନଥାନ୍ତା ବୋଲି କୁହନ୍ତି ସେ। ବିଧି ଅନୁସାରେ ରଥ ତିଆରି କରି ପୂଜା କରିବା ପରେ ଘର ଅଗଣାରେ ନିଜେ ରଥ ଟାଣିଥିଲେ ସେ। ତାଙ୍କର ଏହି ରଥରେ ମହାପ୍ରଭୁଙ୍କୁ ସ୍ଥାନୀୟ ବାସିନ୍ଦା ଦର୍ଶନ କରିବା ସହ ଏହି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ଦେବୀ ଏଥିରେ ଉତ୍ସାହିତ ହୋଇ ଆଗକୁ ଆହୁରି ବଡ଼ ରଥ ତିଆରି କରିବେ ବୋଲି ବେଶ୍ ଆଶାବାଦୀ। ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥିଲା ଆଉ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ହିଁ ମୋ ଲାଇଫ୍ରେ ଡେଡିକେଟ୍ କରିବି। ଆଉ ପିଲାବେଳୁ ମୁଁ ବହୁତ ରଥ ବନେଇଛି, ଛୋଟ ଛୋଟ ରଥ ବନେଇଛି, ସ୍କୁଲକୁ ବି ନେଇକି ପ୍ରାଇଜ୍ ମଧ୍ୟ ମିଳିଛି, କିନ୍ତୁ ସେ ରଥ ଅସ୍ଥାୟୀ ରଥ। ତାପରେ ମୋ ମନକୁ ଆସିଲା କି ଏମିତି ରଥ କ'ଣ ପାଇଁ ବନେଇବି, ଗୋଟେ କାଠର ରଥ ବନେଇକି ତାକୁ ପୂଜା କରିବି ଜଗନ୍ନାଥଙ୍କୁ ଏ ରଥଯାତ୍ରାରେ। କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ ପୁରୀରେ ରଥଯାତ୍ରାକୁ ହାଇ ପୋଲିସ କଡ଼ନ କରିକି କରାଯାଉଛି, 144 ତାରା ଜାରି କରିକି କରାଯାଉଛି, ଯେଉଁଠି କେହି ବି ଭକ୍ତ ଯାଇପାରିବେନି। ମୁଁ ଭାବିଥିଲି ଏ ବର୍ଷ ପୁରୀକି ଯିବି, ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରିବି ରଥ ଉପରେ, କିନ୍ତୁ ଏ ବର୍ଷ ସେ ହେଇପାରିଲାନି। ଆଉ ମୁଁ ଭାବିଲି କି ହଉ ପୁରୀକୁ ତ ଯାଇକି ଦର୍ଶନ କରିପାରିବିନି, ନିଜେ ଗୋଟେ ଘରେ ରଥ ବନେଇକି ଠାକୁରଙ୍କୁ ନିଜେ ବସେଇକି ରଥରେ ତାଙ୍କୁ ହିଁ ଦର୍ଶନ କରିବି, ଏଠି ଜଗନ୍ନାଥ ଯିଏ ସେଠି ଜଗନ୍ନାଥ ସିଏ। ମୋତେ ରଥ କରିବାକୁ 20 ଦିନ ସମୟ ଲାଗିଛି, ଆଉ କଲରିଂ ଦେବାକୁ ମିଶେଇକି 22 ଦିନ। ମୁଁ ଏଠି କାଠ ୟୁଜ୍ କରିଛି, ଆଉ ପ୍ଲାଏୱୁଡ଼, ଆଉ ଷ୍ଟିକ୍, କାଠର ଷ୍ଟିକ୍, ଆଉ ମୋଟା କାର୍ଡ଼ବୋର୍ଡ଼, ଆଉ କଲା, ଆଉ ସୋଲ, ଆଉ ସେତିକି ଆମ ମାମୁଁ ମୋତେ ସହଯୋଗ କରୁଛନ୍ତି, ଆଉ ମୋ ସାର୍ ଆଶୁତୋଷ ସାର୍ ସିଏ ବି ମୋତେ ଆଣିକି ବହୁତ ଜିନିଷ ଯୋଗେଇଛନ୍ତି, ଆଉ ସେ 2 ଜଣ ନଥିଲେ ମୁଁ ରଥ ଦେବାକୁ ବନେଇ ପାରିନଥାନ୍ତି।